ପଞ୍ଚଭୂତ ଲୀନ ହେବ ସିଡିଏସ୍ ବିପିନ ରାବତଙ୍କ ପାର୍ଥିବ ଶରୀର। ଏଗାରଟାରୁ ଗୋଟାଏ ତିରିଶ ପର୍ଯ୍ୟନ୍ତ ବାସଭବନରେ ଶେଷ ଦର୍ଶନ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଶ୍ମଶାନରେ ହେବ ଶେଷ କୃତ୍ୟ। ଗତକାଲି ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଜନ୍ମମାଟିରେ ପହଞ୍ଚିପାରେ କୁନ୍ନୁରେ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଅପେକ୍ଷାରେ ପରିବାର ସହ ଗାଁ ଲୋକ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା ପ୍ରତାପ। ଶହୀଦଙ୍କୁ ଝୁରୁଛି ଗାଁ ମାଟି। ସେନାଧ୍ୟକ୍ଷ ଜେନେରାଲ ଏମ୍ଏମ୍ ନରବଣେ ହୋଇପାରନ୍ତି ପରବର୍ତ୍ତୀ ସିଡିଏସ୍। ସେପଟେ କିଏ ହେବେ ନୂଆ ସେନାଧ୍ୟକ୍ଷ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ରେସ୍ରେ ସବୁଠୁ ଆଗରେ ଓଡ଼ିଆ ପୁଅ, ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚେନ୍ନି ପ୍ରସାଦ ମହାନ୍ତି। ବିଧାନସଭା ସ୍ଥିତ ଅଧିବେଶନର ନବମ ଦିନ। ଲଗାତାର ତିନି ଦିନ ହେଲା ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି ବିରୋଧୀ। ପ୍ରଶ୍ନକାଳରେ କ'ଣ ରହିବ ସ୍ଥିତି, ତା ଉପରେ ନଜର। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର କାର୍ଯ୍ୟକ୍ରମ। ଓମିକ୍ରନ ପାଇଁ 75 ଫର୍ମୁଲା। ବିଦେଶ ଫେରନ୍ତାଙ୍କ ଟ୍ରେସିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଜି ଅପରାହ୍ନରେ ବସିବ ଛତିଶା ନିଯୋଗ ବୈଠକ। ନିର୍ଦ୍ଧାରଣ ହେବ ପହିଲି ଭୋଗ ନୀତି। ଡିସେମ୍ବର 25 ଏବଂ 31ରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ କି ନାହିଁ ହେବ ନିଷ୍ପତ୍ତି। ପ୍ରଥମେ ବସିବ ନୀତି ସବ୍ କମିଟି ବୈଠକ।